କରୋନା କଟକଣା ଭିତରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଆପଣମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଅର୍ଗସ ମାଧ୍ୟମରେ ସବୁ ନୀତିକାନ୍ତିର ସିଧା ପ୍ରସାରଣ ସହ ଗୋଲ୍ଡ କଏନ୍ ଜିତିବାର ସୁଯୋଗ ନିଅନ୍ତୁ। ଅର୍ଗସ ରଥଯାତ୍ରା କୁଇଜ୍ରେ ଭାଗ ନିଅନ୍ତୁ ଏବଂ ପ୍ରତି ଅଧ ଘଣ୍ଟାରେ ଜିତନ୍ତୁ ଗୋଲ୍ଡ କଏନ୍। ଏଥିପାଇଁ ଡାଉନଲୋଡ୍ କରନ୍ତୁ ଅର୍ଗସ ଆପ୍। ମନେ ରଖନ୍ତୁ, କେବଳ ଆପ୍ ଜରିଆରେ ହିଁ ଆପଣ ଏହି କୁଇଜ୍ରେ ଭାଗ ନେଇପାରିବେ। ଅର୍ଗସରେ ରଥଯାତ୍ରା ଓ ସୁନାବେଶର ସିଧା ପ୍ରସାରଣ ଦେଖନ୍ତୁ। अर्गस न्यूज आप्रे प्रश्नर उत्तर दे प्रति अध घंटे खिमजी ज्वेलर्स तरफ जितंतु सुनामोहर तुरंत डाउनलोड करंतु अर्गस न्यूज आप्रे।